तेरे को क्या लगता था कि नहीं लौटेंगे? जब तक तोड़ेंगे नहीं तब तक छोड़ेंगे। DJ Brothers. DJ Brothers. DJ Brothers.
ଚରେଇବା ଲୋକ ମୁଁ ଭୂତ ଆସୋସିଏସନର ସଭାପତି। ସବୁ କରିପାରୁଛନ୍ତି ତାକୁ ନେଇ ବୋର୍ଡର ଉପରେ ଛାଡି ଦଉନ। ଏ ଛଡା ପାକିସ୍ତାନରେ ଦେଖିପାରିବେନି ଏ ଭୂତ ସବୁ ଗୁଳି ମାରିଦେବେ। ବାବା ଖୁସିକି 6 ବର୍ଷ ହେଲା ଭଲ ପାଇଲେ। ଆଚ୍ଛା ହେଲେ ସେ ବାହା ପାଇଁ ରାଜି ହଉନି। ଅଛନ୍ତି ଯୋଉଟାକି ରୋଗ ବ୍ୟାଧିକୁ ଆରମ୍ଭ କରି ଧନହାନି କରୁଛନ୍ତି ସବୁ ମୁଁ ଦେଖିପାରୁଛି। ସବୁ ଦେଖିପାରୁଛି ସବୁ ଜାଣିପାରୁଛି। କଣ ଭାବୁଛି ଭୂତକୁ ଚରେଇବା ଲୋକ ମୁଁ ଭୂତ ଆସୋସିଏସନର ସଭାପତି।